जय जगन्नाथ। ସାଙ୍ଗ ମାନେ ଶୁଭ ସକାଳ। ବାହାଘର ପରେ ଆମେ ଆଜି ପ୍ରଥମ ଥର ପାଇଁ ବାହାରକୁ ବୁଲିବାକୁ ଯାଉଛୁ। ସେମିତି ବି ଆଜି 24 ଡିସେମ୍ବର ଖ୍ରୀଷ୍ଟମାସ ଡେ, ବଡ଼ ଦିନ। ସୋ ପ୍ଲାନ୍ କଲୁ କି ବାହାରେ ଟିକେ ଲଞ୍ଚ କରିବୁ ଆଣ୍ଡ ଲଙ୍ଗ ଡ୍ରାଇଭ୍ର ମଜା ନେବୁ। ସୋ ପୁରୀ ଆଡ଼େ ଯିବା ପାଇଁ ବାହାରିଲୁ। ୱେଲକମ୍ ଟୁ ପୁରୀ ଲାର୍ଡ ଜଗନ୍ନାଥ। ଏବେ ଆମେ ପିପିଲି ବାଇପାସ୍ ରୋଡ଼୍ କ୍ରସ୍ କରୁଛୁ। ରାସ୍ତାରେ ଗଲାବେଳେ ବହୁତ ସାରା ପଇଡ଼ ଫଲଙ୍ଗ ଦେଖି ପଇଡ଼ ପିଇବାକୁ ଇଚ୍ଛା ହେଲା। ଗାଡ଼ିର କି ଅଥେଣ୍ଟିକ୍ ପଇଡ଼ ପାଣିର ମଜା ନେଲୁ। ପଇଡ଼ ଗୋଟାକୁ 30 ଟଙ୍କା ନେଲା। ପଇଡ଼ ପାଣି ବି ମିଠା ଥିଲା, ନାଳି ବି ଖାଇଲୁ। ବାଙ୍ଗଲୋରରେ ଆମେ ପଇଡ଼ ପାଣି ପିଉ, ବାଙ୍ଗଲୋରରେ ପଇଡ଼ ରେଟ୍ ଟିକିଏ ଅଧିକ। ସେମିତିରେ ବି ପୁରୀ ଯିବା ବାଟରେ ପଇଡ଼ ପାଣି ପିଇବାର ଅନୁଭୂତି ନିଆରା। ଏବେ ଆମେ ଆସିକି 7-1 ରେଷ୍ଟୁରାଣ୍ଟରେ ପହଞ୍ଚିଲୁ, ଯେଉଁଟାକି ମଙ୍ଗଳପୁର NH ସାଇଟ୍ରେ ପଡ଼େ। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର୍ କରିବା ଆଣ୍ଡ ମେନୁ ଦେଖି ଲଞ୍ଚକୁ ଏନ୍ଜୟ କରିବା। ଆମେ ଅର୍ଡ଼ର କଲୁ ଷ୍ଟାର୍ଟର୍ରେ ମସଲା ପାପଡ଼, ସାଲାଡ଼ ୱିଥ୍ ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ 6 ପିସ୍ ଥିଲା, ବହୁତ ହି ଟେଷ୍ଟି ଥିଲା, ଦେଖିବାକୁ ୟମି। ଆଣ୍ଡ ଦେନ୍ ଆମେ ମେନ୍ରେ ବିରିୟାନୀ ଅର୍ଡ଼ର କଲୁ, ବିରିୟାନୀ ଖାଇଲୁ। ବିରିୟାନୀ ବି ଟେଷ୍ଟି ଥିଲା, 3 ପିସ୍ ଦେଇଥିଲା। ସେଠି ଖାଇସାରିଲା ପରେ କିଛି ସମୟ ରହିକି ଭୁବନେଶ୍ୱର ଆମେ ବ୍ୟାକ୍ କଲୁ। ଏବେ ଆମେ ଏକ୍ସପ୍ଲାନେଟ୍ରେ ଦମନ ଓଡ଼ିଆ ମୁଭି ପାଇଁ ଆସିଛୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।